ମୁଁ ହେଉଛି ସତ୍ୟ ଆପଣଙ୍କୁ ନେଇ ଆସିଛି ଆଉ ଏକ ନୂଆ ଭିଡ଼ିଓରେ। ମୋ ନାଁ ସତ୍ୟ, ଆପଣମାନଙ୍କୁ ମୋ ଚ୍ୟାନେଲକୁ SB ସତ୍ୟ ବ୍ଲଗ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଏହି ଭିଡ଼ିଓଟି ଭଲ ଲାଗିଲେ ଆମ ଚ୍ୟାନେଲକୁ ଲାଇକ୍ ସେୟାର ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଭିଡ଼ିଓଟି ମୋର ନୁହେଁ, ଭିଡ଼ିଓଟି ଆପଣଙ୍କ ଚ୍ୟାନେଲ, ଏହି ଭିଡ଼ିଓଟି ଆପଣଙ୍କର। ଇଏ ହେଲା ଗରିବ ଭାଇଙ୍କ ମାନଙ୍କର ସମସ୍ୟା। ଏହି ସମସ୍ୟା ଭିଡ଼ିଓଟି ଯେତେ ସେୟାର କରିବ ଆମର ମୁଖ୍ୟମନ୍ତ୍ରୀଙ୍କ କତିକି, ତବେ ଆମର ସେତେ ଜୋର ଆମକୁ ଆମ ସମସ୍ୟାର ସଫଳ ପାଇବା, ଆମ ସମସ୍ୟାର ସମାଧାନ କରାଯାଇପାରିବ। ଏ ଭିଡ଼ିଓଟି ହେଉଛି ଆମର ଗରିବ ଭାଇ ଭଉଣୀମାନଙ୍କ ପାଇଁ। ଆଜିକାଲି କି ଆମର ଦେଖନ୍ତୁ ମାର୍କେଟରେ ଆଜି ଆଳୁ କିଲୋ ହେଲାଣି 20 ଟଙ୍କା ଧରିଲାଣି। ବର୍ତ୍ତମାନ ଯେଉଁ ରେଟ୍ରେ ଆମର ସାମଗ୍ରୀ ରେଟ୍ ବଢ଼ିଗଲାଣି, କିନ୍ତୁ ହେଲେ ଆମର ମଜୁରୀ ଗୁଣ୍ଡାକ ସେତିକି ବଢ଼ୁନାହିଁ। କିନ୍ତୁ ଯଦି ଦିନ ମଜୁରିଆ ଘର ଚଳିବା କଥା ହେଲା, ଟଙ୍କା 500 ଲେଖା ମିଳୁଛି ଜଣେ ଦିନ ମଜୁରିଆକୁ। କିନ୍ତୁ ହେଲେ କ'ଣ କରାଯିବ? ଏଇ ଦିନ ମଜୁରିଆ ଜଣେ କେତେ ଯେ ଖଟିବ ଆଉ କେତେ ଯେ କାମ କରିବ? ତ ଟଙ୍କା 500ରେ ଘର ଚଳିବାକୁ ତା'ର ଆର୍ଥିକ ପରିସ୍ଥିତିକୁ ନେଇ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି, ଯେଉଁ ଫଳରେ ଗରିବ ଲୋକଙ୍କୁ 2 ଘଣ୍ଟା ଖାଇବାକୁ ବହୁତ ଚିନ୍ତା ପଡ଼ିଗଲାଣି। କିଛି ତ ବାଲାନ୍ସ ନ ରଖିଲେ ଆଜି ଭଲ ମନ୍ଦର ହେଲେ କିଏ ବା କ'ଣ ଆଜି ସାହାଯ୍ୟ କରୁଛି? ଆହା ପଦେ କହିବା ପାଇଁ କି ପାଖରେ ନାହିଁ, କି ପାଟିରେ ଟୋପା ପାଣି ଦେବା ପାଇଁ ପାଖରେ ନାହାନ୍ତି। ଆଜ୍ଞା, ଗରିବ ପୁଅଟି ଯଦି ଗୋଟେ ପୁଅ ପାଠ ପଢ଼ିବାକୁ ଚାହିଁଲେ ବି ତାଙ୍କର +2 ପଢ଼ିଲେ କେତେ ଯା କ'ଣ ପଇସା ଲାଗିବାକୁ ପଡ଼ୁଛି, ସେ କଥା ଆପଣମାନେ ତ ଜାଣିସାରିଲେଣି। ଆଉ ଯଦି ବି ପଢ଼ିବି କି ଗୋଟେ ଭଲ ଚାକିରି କରିବାକୁ ଯାଉଛି, ସେଠି ଇନକମ୍ ସୋର୍ସ ଦେଖୁଛନ୍ତି। ଚାକିରି ତ ଦୂରର କଥା, ଚାକିରି କରିବା ପାଇଁ ଆଗେ ପ୍ରଥମ ଲାଞ୍ଚ ଆରମ୍ଭ ହୋଇଯାଉଛି। ଲାଞ୍ଚ ତ ଆରମ୍ଭ ହେବା ତ ଦୂରର କଥା, ବର୍ତ୍ତମାନ କାଳରେ ଏବେ ଚାକିରି ଦେଉଛି ଅବା କିଏ? ଓଡ଼ିଶାରେ ତ ଏମିତି ସେମିତି ପ୍ରାଇଭେଟ୍ ଜବ୍ ବି ନାହିଁ। ତ କୌଣସି ଥିଲେ ସିନା ଯାଇକି ଚାକିରି ଖଣ୍ଡେ କରିପାରିବନ୍ତା। ତ ସରକାରଙ୍କ ଅନୁରୋଧ, ଏ ଭିଡ଼ିଓଟି ନିଶ୍ଚିନ୍ତ ସେୟାର କରିବେ ଭାଇ ଓ ଭଉଣୀମାନଙ୍କୁ ସରକାରଙ୍କ ପାଖକୁ। ତ ଆର୍ଥିକ ସହାୟତାକୁ ପ୍ରଦାନ କରିକି ଆଖିରେ ଦେଖିକି ଯେଉଁ ଗରିବ ଭାଇ ଓ ଭଉଣୀମାନଙ୍କ ପାଇଁ କିଛି ମଜୁରୀ ବଢ଼େଇ ଯାଆନ୍ତା, ଯଦି ହୁଏତ ତାଙ୍କ ପରିବାରର ଖୁସିରେ ରହନ୍ତା ଏବଂ ଖୁସିରେ ତାଙ୍କ ପରିବାର ଚଳନ୍ତା। ଥ୍ୟାଙ୍କ ୟୁ, ଧନ୍ୟବାଦ। SB ସତ୍ୟ ବ୍ଲଗ୍ ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ ଏମିତି ନୂଆ ନୂଆ ନୋଟିଫିକେସନ୍ ପାଇଁ। ଥ୍ୟାଙ୍କ ୟୁ।